ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକରେ ଅବସ୍ଥିତ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 120 ବର୍ଷ ହେଲା ହୋଇଥିଲେ ମଧ୍ୟ ଏହି ମେଡ଼ିକାଲରେ ଗୋଟିଏ ମାତ୍ର ବେଡ୍ ନାହିଁ, ଯେଉଁଥିରେ କି ରୋଗୀଙ୍କୁ ପକାଯାଏ ଅପରେସନ୍ କରାଯିବ ଯା ଚିକିତ୍ସା କରାଯିବ। ଗତ କିଛି ଦିନ ତଳେ ଏକ ଫ୍ୟାମିଲି ପ୍ଲାନିଂ ଅପରେସନ୍ କ୍ୟାମ୍ପ ହୋଇଥିଲା, ଯେଉଁଥିରେ କି 120 ଜଣ ମହିଳାଙ୍କୁ ଅପରେସନ୍ କରାଯାଇଥିଲା। ଏହି ଅପରେସନ୍ କ୍ୟାମ୍ପରେ ରୋଗୀମାନଙ୍କୁ ବେଡ୍ ନଥିବା ଜାଗାରେ ବେଞ୍ଚ ପକାଇ ଅପରେସନ୍ କରିବା ପରେ ପରେ ସେମାନଙ୍କୁ ପାଲ ପକାଇ ତଳେ ଗଡ଼ାଇ ଦିଆଯାଉଥିଲା। ସେଠି ତ ଅପରେସନ୍ କ୍ୟାମ୍ପ ଥିଲା, ପେସେଣ୍ଟ ଅସୁବିଧାରେ ଟିକେ ରହିଲେ, ବେଡ୍ ନାହିଁ, ତଳେ ଶୁଆଇଲେ, 120 ଅପରେସନ୍ ହେଇଛନ୍ତି। ବେଡ୍ ନଥିଲେ ସେ କେଉଁ ଭଳିଆ ମାନେ କେଉଁଠି ପକାଇକିରି ଅପରେସନ୍ କରୁଛନ୍ତି? ଘରେ ତ ବ୍ୟାଞ୍ଚରେ ଅପରେସନ୍ ହେଉଛି, ଦରି ପକାଇକିରି ତଳେ ପେସେଣ୍ଟ ଶୋଉଛନ୍ତି, ସେଇଟା ସମସ୍ୟା ବହୁତ ଖରାପ ଲାଗୁଛି। ଆମକୁ କାଲି ରୋଗ ହବ ଭଲ ମନ୍ଦ ହବ, ଆଉ ଆମେ ରୋଗୀର ତ ସୁରକ୍ଷାଟା ଠିକ୍ ରଖିପାରୁନୁ। 160,000 ଲୋକଙ୍କର ଜୀବନ ନିର୍ଭରଶୀଳ ଏହି ମେଡ଼ିକାଲ ଉପରେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ନିର୍ବାଚନ ମଣ୍ଡଳୀରେ ଯାଉଥିଲେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଦୃଷ୍ଟି ନିକ୍ଷେପ କରୁନାହାନ୍ତି, ଯାହାଫଳରେ ଏହି ମେଡ଼ିକାଲଟି ଏହି ଅବସ୍ଥାରେ ରହିଅଛି। ହେଲେ ପେସେଣ୍ଟ ଆମେ ନେଉ, ଜଗତସିଂହପୁର ବାଲିକୁଦା ଏଇ ଆଡ଼କୁ ଆମେ ନେଇଯାଉ। ଜଗତସିଂହପୁର ବାଲିକୁଦା କେତେ କିଲୋମିଟର ହବ କୁଜଙ୍ଗ ମେଡ଼ିକାଲ ପାଖରୁ? ତଥାପି 60-70-80 କିଲୋମିଟର ଅଧିକ ହବ। କହୁଛନ୍ତି ଭଲ କେମିତି କାହିଁ ସାର ଆଉ ଜଣେ ଆସି ରହିବେ, ଭଲ ମେଡ଼ିକାଲ ପରିଚାର ପରିଚ୍ଛନ୍ନ ରହିବ। ଆମର ଏଇଠି ଆମର କୁଜଙ୍ଗଟା ଆମର ସୁବିଧା, ଆମ ପେସେଣ୍ଟ ସବୁବେଳେ ଯିବେ ଆମର ଘର ପାଖ ମେଡ଼ିକାଲଟା। ତୁମର ଏଇ ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ଜଗତସିଂହପୁର ଜିଲ୍ଲାରେ ଥିବା ଡିଷ୍ଟ୍ରିକ୍ଟ ଚିଫ୍ ମେଡ଼ିକାଲ ଅଫିସରଙ୍କୁ ଯଥାଶୀଘ୍ର କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ ଯେ ଏହି ମେଡ଼ିକାଲ ପାଇଁ କିଛି ବ୍ୟବସ୍ଥା କରାଯିବ, 100 ବେଡ଼୍ର ବ୍ୟବସ୍ଥା କରାଯାଉ। CDMO ବିଜୟ କୁମାର ସାହୁ, ତାଙ୍କ ନମ୍ବର ହେଉଛି 9437023651। ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ। ମୁଁ ଅନୁପମା, କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।